ଜୀବନରେ ଏଇ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁମାନଙ୍କୁ ଶୋଇବା ପାଇଁ ନିଦ ବଟିକା ଖାଇବାକୁ ପଡ଼େନି କିମ୍ବା ଉଠିବା ପାଇଁ ସେମାନଙ୍କୁ ଆଲାରାମର ଆବଶ୍ୟକତା ପଡ଼େ ନାହିଁ, ଜାଣିନିଅନ୍ତୁ ସେହିମାନେ ହିଁ ପ୍ରକୃତରେ ସୁଖରେ ଥାଆନ୍ତି। ଦୂରତା କେବେ ବି ସମ୍ପର୍କକୁ ଭାଙ୍ଗି ନଥାଏ, କିନ୍ତୁ କମ୍ କଥାବାର୍ତ୍ତା ସମ୍ପର୍କକୁ ନିଶ୍ଚିନ୍ତ ଭାବରେ ଭାଙ୍ଗି ଦେଇଥାଏ। ତେଣୁ ଜୀବନରେ କେବେ ବି କାହା ସହିତ କଥା ହେବା ବନ୍ଦ କରନ୍ତୁ ନାହିଁ। ଜୀବନରେ ସବୁକିଛି କିଣା ଯାଇପାରେ, କିନ୍ତୁ ଆଶୀର୍ବାଦ କାହାଠାରୁ କିଣି ହୁଏ ନାହିଁ। ଆଶୀର୍ବାଦ ପାଇବା ପାଇଁ ନିଜକୁ ଯୋଗ୍ୟ କରିବା ପାଇଁ ପଡ଼ିଥାଏ। ତେଣୁ ଜୀବନରେ ସବୁବେଳେ କାହାଠାରୁ କିଛି ଆଶା ନ କରି ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରିଚାଲନ୍ତୁ। ଆପଣଙ୍କ ପାଖରେ କେତେ ଅଛି, ବାସ୍ ସେତିକି ଖର୍ଚ୍ଚ କରନ୍ତୁ। ଆବଶ୍ୟକତାଠାରୁ କେବେ ବି ଅଧିକ ଖର୍ଚ୍ଚ କରନ୍ତୁ ନାହିଁ, କାହିଁକି ନା କଥାରେ ଅଛି, ଅତି ଲୋଭରୁ ପାପ, ପାପରୁ ମୃତ୍ୟୁ।